କ'ଣ ପାକିସ୍ତାନ ଓଡ଼ିଶାକୁ ଟାର୍ଗେଟ୍ କରିପାରେ କି? ହଁ ଦର୍ଶକ ବନ୍ଧୁ, ପାକିସ୍ତାନର ଏହିଭଳି ଦୋମୁହାଁ ନୀତି ପରେ ପାକ୍ ସେନାର ଅସ୍ତ୍ର ବିରୋଧୀ ଉଲ୍ଲଂଘନର କଡ଼ା ଜବାବ ଲାଗି ଭାରତୀୟ ସେନାକୁ ନିର୍ଦ୍ଦେଶ ଦିଆଯାଇଛି। ପରିସ୍ଥିତିର ମୁକାବିଲା ଲାଗି ଠିକ୍ ପଦକ୍ଷେପ ନେବାକୁ ଭାରତୀୟ ସେନାକୁ ନିର୍ଦ୍ଦେଶ ଦିଆଯାଇଛି। ଅସ୍ତ୍ର ବିରୋଧୀ ଉଲ୍ଲଂଘନ ପାଇଁ ପାକିସ୍ତାନ ଦାୟୀ ଅଟେ। ଅସ୍ତ୍ର ବିରୋଧୀ ନିଷ୍ପତ୍ତି ପରେ ବି ପାକିସ୍ତାନ ପଟୁ ପୁଣି ଫାୟାରିଂ ହେବା ଅତ୍ୟନ୍ତ ନିନ୍ଦନୀୟ କଥା। ଦର୍ଶକ ବନ୍ଧୁ, ମୁଖ୍ୟ କଥା ହେଉଛି ଭାରତ ପାକିସ୍ତାନର ଯୁଦ୍ଧ ପରିସ୍ଥିତି ଲାଗିଥିବା ବେଳେ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ହାଇ ଆଲର୍ଟ ଜାରି କରେ ଏବଂ ଗଞ୍ଜାମ ଗୋପାଳପୁରର ବାଟ ଦେଇ ଓଡ଼ିଶାରେ ପଶି ପାରନ୍ତି ଶତ୍ରୁ, ଏହା ମଧ୍ୟ ଆଶା କରାଯାଉଛି। ସେଥିପାଇଁ ଗଞ୍ଜାମ ଗୋପାଳପୁର ମଧ୍ୟରେ ଥିବା ତଟ ସୁରକ୍ଷା ବାହିନୀ ସଜାଗ ଅଛନ୍ତି ଏବଂ ସମୁଦ୍ର ଭିତରେ ଥିବା ତଟ ସୁରକ୍ଷା ବାହିନୀ ପକ୍ଷରୁ 24 ଘଣ୍ଟିଆ ପେଟ୍ରୋଲିଂ କରାଯାଇଛି।